ବନ୍ଧୁମାନେ, ଆପଣ କେବେ ଧ୍ୟାନ ଦେଇଛନ୍ତି କି ଯେତେବେଳେ ଗୋଟେ ସ୍ତ୍ରୀ ନିଜ ପତିଙ୍କ ସହିତ ରାତିରେ ସମସ୍ତ ବାଧା, ସମସ୍ତ ଭୟ, ସମସ୍ତ ଲଜ୍ଜାକୁ ଛାଡ଼ି ତାଙ୍କ ସହିତ ଖୋଲା ମନ ଓ ଖୋଲା ଶରୀରରେ ଶୋଇଥାଏ, ସେଥିରେ ଗୋଟିଏ ଅଦ୍ଭୁତ ମନୋବିଜ୍ଞାନ ରହସ୍ୟ ଲୁଚିଥାଏ। ଆଜିର ଏହି କଥାରେ ଆମେ ଜାଣିବା ସେହି ସ୍ତ୍ରୀଙ୍କର ଚାରୋଟି ଖାସ୍ ଗୁଣ। ଆପଣମାନେ ଯଦି ଏହି ଚାରୋଟି ଗୁଣକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ଗାଁରେ ଥିଲା ଜଣେ ବୁଢ଼ୀ ଆଈ। ସେ ସମସ୍ତ କଥାକୁ ଅନୁଭବରୁ ବୁଝୁଥିଲା। ତାର କହିବା କଥା, ଯେଉଁ ସ୍ତ୍ରୀ ନିଜ ପତିଙ୍କ ସହିତ ରାତିରେ ବସ୍ତ୍ରହୀନ ହୋଇ ଶୋଇଥାଏ, ସେହି ସ୍ତ୍ରୀଙ୍କ ଭିତରେ ଏହି ଚାରୋଟି ଅଦ୍ଭୁତ ଗୁଣ ଜନ୍ମ ନେଇଥାଏ। ପ୍ରଥମ ଗୁଣ ବୁଢ଼ୀ ଆଈ କହିଲା, ସେହି ସ୍ତ୍ରୀଙ୍କର ପତି କେବେ ବିଗିଡ଼ି ନଥାଏ। ସେହିମାନଙ୍କର ପତି ସଦା ସେହି ସ୍ତ୍ରୀଙ୍କ ହୃଦୟ ଓ ସ୍ନେହରେ ବାନ୍ଧି ହୋଇ ରହେ। କାରଣ ଯେତେବେଳେ ପତି ନିଜର ସ୍ତ୍ରୀଙ୍କ ସହିତ ସତ, ଖୋଲା, ସ୍ୱାଭାବିକ ସମ୍ପର୍କ ଅନୁଭବ କରେ, ତାର ମନ କେବେ ବାହାରକୁ ଯାଏ ନାହିଁ। ସେ ସଦା ନିଜ ସ୍ତ୍ରୀ ସହିତ ଆକର୍ଷିତ ହୋଇ ରହେ। ଭାଇମାନେ, ସାଇକୋଲୋଜି କୁହେ, ଯେତେବେଳେ ପୁରୁଷର ମନ, ଶାରୀରିକ ଓ ଭାବନା ଗୋଟିଏ ସ୍ତ୍ରୀ ସହିତ ସନ୍ତୁଳିତ ହୁଏ, ସେଥିରେ ବିଶ୍ୱାସ ଓ ନିରାପତ୍ତା ବୃଦ୍ଧି ପାଏ। ଦ୍ୱିତୀୟ ଗୁଣ ବୁଢ଼ୀ ଆଈ କହିଲା, ସେହି ସ୍ତ୍ରୀ ଖୁବ୍ ଶୀଘ୍ର ମାତୃତ୍ୱ ଅନୁଭବ ପାଏ। କାରଣ ପତି ସ୍ତ୍ରୀଙ୍କର ସ୍ୱାଭାବିକ ସମ୍ପର୍କ ତାଙ୍କୁ ସହଜରେ ସନ୍ତାନ ପ୍ରାପ୍ତିର ଅବସର ଦେଇଥାଏ। ଏହା କେବଳ ଦୈବିକ ପ୍ରତିକ୍ରିୟା ନୁହେଁ, ଏହା ମନୋବିଜ୍ଞାନର ସମ୍ମିଳନ। ସ୍ତ୍ରୀଙ୍କର ମନ ଯେତେବେଳେ ସୁରକ୍ଷିତ ଅନୁଭବ କରେ, ତାଙ୍କ ଶରୀର ମଧ୍ୟ ନୂତନ ଜୀବନ ପାଇଁ ପ୍ରସ୍ତୁତ ହୁଏ। ତୃତୀୟ ଗୁଣ ବୁଢ଼ୀ ଆଈ ହସି କହିଲା, ସେହି ସ୍ତ୍ରୀଙ୍କର ମନୋବଳ ଅଦ୍ଭୁତ ଭାବେ ବୃଦ୍ଧି ପାଏ। କାରଣ ସେ କେବେ ନିଜକୁ ଏକା କିମ୍ବା ଅପୂର୍ଣ୍ଣ ଅନୁଭବ କରେନି। ତାଙ୍କର ପତି ସଦା ତାଙ୍କ ସହିତ ମାନସିକ ଏବଂ ଶାରୀରିକ ସମୀପତାରେ ବାନ୍ଧି ରହେ। ଏହି କାରଣରୁ ସେହି ସ୍ତ୍ରୀଙ୍କ ମନରେ ଆତ୍ମବିଶ୍ୱାସ ଓ ସନ୍ତୁଳନ ବୃଦ୍ଧି ପାଇଥାଏ। ଚତୁର୍ଥ ଗୁଣ, ସେହି ସ୍ତ୍ରୀଙ୍କ ଭିତରେ ଶାଶ୍ୱତ ସ୍ନେହ ଜନ୍ମ ନେଇଥାଏ। ସେ ସଦା ନିଜ ପତିଙ୍କ ପାଇଁ ନିଷ୍ଠାବାନ ରହେ। ସେମାନଙ୍କ ସମ୍ପର୍କରେ ପବିତ୍ରତା ଓ ଗଭୀରତା ବୃଦ୍ଧି ପାଏ, ଯେପରି ଦୁଇଟି ଆତ୍ମା ଗୋଟିଏ ପଥରରେ, ଗୋଟିଏ ସ୍ନେହରେ ସଦା ସଦାଙ୍କୁ ବାନ୍ଧି ରଖିଥାଏ। ତେଣୁ ବୁଢ଼ୀ ଆଈର କଥାର ଅର୍ଥ ହେଉଛି, ଭାଇମାନେ, ସତର ସମ୍ପର୍କ କେବଳ ଶରୀରରେ ନୁହେଁ, ସେଥିରେ ମନୋବୈଜ୍ଞାନିକ ସନ୍ତୁଳନ ଓ ଆତ୍ମାର ସଂଯୋଗ ଥାଏ। ଯେଉଁ ସ୍ତ୍ରୀ ନିଜର ପତିଙ୍କ ସହିତ ସ୍ୱାଭାବିକ ଓ ସତ ଭାବରେ ରାତିରେ ଶୋଇଥାଏ, ସେହି ସ୍ତ୍ରୀଙ୍କ ଭିତରେ ବିଶ୍ୱାସ, ସନ୍ତାନ, ମନୋବଳ ଓ ସ୍ନେହର ଚାରିଟି ଗୁଣ ଆପେ ଆପେ ଜାଗୃତ ହୋଇଥାଏ। ଶେଷ କଥା ଭାଇମାନେ, ଯଦି ଆପଣମାନେ ମଧ୍ୟ ସତ ସମ୍ପର୍କର ଗଭୀରତାକୁ ବୁଝିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ, ପ୍ରେମ କେବେ ବସ୍ତ୍ରରେ ନୁହେଁ, ପ୍ରେମ ଥାଏ ନିଷ୍ଠା, ବିଶ୍ୱାସ ଓ ସତ ସମ୍ମିଳନରେ। ଭିଡିଓଟି ଭଲ ଲାଗିଛି ତାହେଲେ ଭିଡିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଓଡ଼ିଆ ସୁମନ ଜ୍ଞାନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।